ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ କେନ୍ଦ୍ର ବାହାର ପଞ୍ଚାୟତର ତୃତୀୟ ସ୍ତରୀୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଡିଓ ସୁନୀଲ କେରକଟା ଉପସ୍ଥିତ ଥିଲେ। ସେଭଳି ଲାଇନ୍ ବିଭାଗର ସମସ୍ତ କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ। ଉକ୍ତ ଅବସରରେ ପାଲା ମାଧ୍ୟମରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ସର୍ବସାଧାରଣଙ୍କୁ ଅବଗତ କରାଯାଇଥିଲା। ପରେ ହିତାଧିକାରୀମାନଙ୍କୁ ବିଦ୍ୟୁତ୍ ବିଭାଗ ତରଫରୁ ଏଲ୍ଇଡି ବଲ୍ ବିତରଣ ମଧ୍ୟ କରାଯାଇଥିଲା। ଆଉ ଆଜି ଆମର ରାଜ୍ୟ ସରକାରଙ୍କର ଏଇ ତୃତୀୟ ଶିବିର ପିଠା କାର୍ଯ୍ୟକ୍ରମରେ ସମସ୍ତେ ଆଜି ଇଲେକ୍ଟ୍ରି ଡିପାର୍ଟରୁ ଆସିଥିବା ଆଉ ତଥା ଆମର ଭତ୍ତା ପଇସା ବି ଆଜି ବଣ୍ଟନ କରାହେଉଛି। ଏଲ୍ଇଡି ମଧ୍ୟ ବଲ୍ବ ଜଣେ ହିତାଧିକାରୀଙ୍କୁ ଖାଉଟି କାର୍ଡ଼ଧାରୀଙ୍କୁ 4ଟି ବଲ୍ବ ଦିଆହେଉଛି। ଆଉ ବହୁତ ଗୁଡ଼ାଏ କାଳିଆ ଯୋଜନାରେ ବି ମଧ୍ୟ ଟଙ୍କା ପଇସା ଦିଆହେଉଛି। ସମସ୍ତେ ଏଇ ବହୁତ ସଂଖ୍ୟାରେ ଆଜି ଆମର କେନ୍ଦୁପାହାରା ପଞ୍ଚାୟତରେ ଉପସ୍ଥିତ ହୋଇଛନ୍ତି ମା ମାଉସୀମାନେ। ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତିରେ ଆଜି ନୂଆପଡ଼ା ମୁସଲିମ ସମାଜର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଜି ନୂଆପଡ଼ା ଜିଲ୍ଲା ସଦରସ୍ଥିତ ମସଜିଦ୍ଠାରେ ବହୁ ସଂଖ୍ୟାରେ ମୁସଲିମ ସମାଜର ମୁସଲ ଭାଇମାନେ ଏକତ୍ରିତ ହୋଇ ଏକ କ୍ୟାଣ୍ଡେଲ ଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ଏକତା ଛକଠାରେ ଶହୀଦ ଯବାନଙ୍କ ସ୍ମୃତିରେ ଦୀପ ପ୍ରଜ୍ୱଳନ କରିବା ସହ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନିରବ ପ୍ରାର୍ଥନା କରିଥିଲେ। ପରେ ପାକିସ୍ତାନ ବିରୋଧୀ ବିଭିନ୍ନ ନାରା ଦେବା ସହ ଶହୀଦ ଯବାନଙ୍କ ପରିବାରକୁ ଜଣେ ସଦସ୍ୟକୁ ସରକାରୀ ଚାକିରି ଦେବା ସହ ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି କରିଥିଲେ। ତମାମ ପୁଲୱାମା କେ ଶହୀଦ ଯବାନୋ କୁ ସୁନ୍ନି ମୁସଲିମ ଜମାତ ନୂଆପଡ଼ା ତରଫ ସେ ତହେ ଦିଲ ସେ ଶ୍ରଦ୍ଧାଞ୍ଜଲି ହୋ ଔର ଭାରତ ସରକାର ସେ ଅପିଲ ହେ ଗୁଜାରିଶ ହେ ମେରି ତରଫ ସେ ତମାମ ମୁସଲିମ ଜମାତ ନୂଆପଡ଼ା କି ତରଫ ସେ କି ପୁଲୱାମା ଜିତନେ ଭି ହମାରେ ଯବାନ ଶହୀଦ ହୁଏ ହେ ଉନ ତମାମ ଯବାନୋ କେ ଘର ମେ ସେ ଏକ ନୌକରୀ ଦି ଯାଏ ଔର ତମାମ ଦହଶତଗର୍ଦୋ କା ଜଡ଼ ସେ ଖାତ୍ମା କିଆ ଯାଏ। ବସ୍ ଏକ ଶେର କେ ସାଥ ମେ ୟହି କହୁଙ୍ଗା କି ଏକ ଦୂସରେ କା ହମ ସଭି ସମ୍ମାନ କରେଙ୍ଗେ ଝଗଡ଼ା ନ କଭି ହିନ୍ଦୁ ମୁସଲମାନ କରେଙ୍ଗେ ନଫରତ ପସନ୍ଦ ଜୋ ଭି ହେ ହିନ୍ଦ ଓ ପାକିସ୍ତାନ ମେ ଉନକେ ଖିଲାଫ ଜଙ୍ଗ କା ଏଲାନ କରେଙ୍ଗେ ଔର ଆନେ ନ ଦେଙ୍ଗେ ଆଚ ତିରଙ୍ଗେ କି ଶାନ ମେ ଭାରତ କେ ଲିଏ ଜାନ ଭି କୁର୍ବାନ କରେଙ୍ଗେ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ଭାଇରାଲ ଘଟଣାକୁ ବୋର୍ଡ ପକ୍ଷରୁ ସ୍ୱୀକାର କରାଯାଇଥିବା ବେଳେ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। 4ଟି ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରାଯାଇଛି। ସେପରି 4ଟି ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। 4ଟି ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ। ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟରେ ନୂଆପଡ଼ା ଜିଲ୍ଲାର 2ଟି, କୋରାପୁଟ ଓ ଢେଙ୍କାନାଳର ଗୋଟିଏ ସେଣ୍ଟର ରହିଛି। ତେବେ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ପୋଲିସ ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ବୋର୍ଡ ସଭାପତି ଜାନାହାର ବେଗମ। ସରିଛି ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର 2953 ସେଣ୍ଟରରେ ପରୀକ୍ଷା କେନ୍ଦ୍ରରେ 587,720 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ପରୀକ୍ଷାର୍ଥୀ ମାତୃଭାଷା ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ଆରମ୍ଭର ମାତ୍ର 10 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଗୁଡ଼େନ୍ ବିଓର ଲିଖିତ ରିପୋର୍ଟ ଅନୁସାରେ ଆମର ଗୁଡ଼େନ୍ କେସ୍ କେସ୍ ନମ୍ବର 27/2019 ହୋଇଛି। କେସ୍ ଅନୁସାରେ 2ଟି ସ୍କୁଲ ଗୋଟେ ହେଲା ଲିଟି ସର୍ଭିସ୍ ସ୍କୁଲ ଏବଂ କରଙ୍ଗମଲ ହାଇସ୍କୁଲ। ସେ ହାଇସ୍କୁଲ ଉପର 5 ଜଣ ଟୋଟାଲ 5 ଜଣ, 2 ଜଣ ସୁପରିଟେଣ୍ଡେଣ୍ଟ ଏବଂ 3 ଜଣ ଇମିଡିଏଟ୍ କେସ୍ ହୋଇଛି ଏବଂ କେସ୍ରେ ହୋଇ ଘଟଣା ଉପରେ ତଦନ୍ତ ଦେଇଛୁ। ଆମେ ଠିକ୍ ଟାଇମ୍ରେ ବୋର୍ଡ ଗାଇଡ଼ଲାଇନ୍ ଅନୁସାରେ କୋଶ୍ଚିନ୍ ପ୍ରଶ୍ନପତ୍ର ଦେଇଥିଲୁ ଆରୁ ଦେଇଥିଲୁ ଆରୁ ସମସ୍ତଙ୍କୁ ମୋବାଇଲ ଫୋନ୍ ସିଜ୍ କରିଥିଲୁ। ଆଉ ଡିଓଙ୍କ ସାମ୍ନାରେ ଆମେ ମୋବାଇଲ ଫୋନ୍ ସିଜ୍ କଲାଟା ବି ସବମିଟ୍ କଲୁ ଆଉ ଚେକିଂ ବି କରିଥିଲୁ। ଘଟଣା ସାର୍ ଦେଖନ୍ତୁ, ଆମେ ବୋର୍ଡର ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା ପରୀକ୍ଷା କେନ୍ଦ୍ରରୁ ଦରକାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିଛୁଁ। ପରୀକ୍ଷା ପୂର୍ବରୁ ଆମେ ସବୁ ଶିକ୍ଷକମାନଙ୍କର ମୋବାଇଲ ସିଜ୍ କରିକି ମୋ ପୋଷ୍ଟରେ ପକାଇଛି। ଆଉ 12:15 ମିଡ଼ିଆରୁ ଫୋନ୍ ଆସିଲା ମୋ ପାଖେ ଯେ ଆପଣଙ୍କ ସେଣ୍ଟର୍ରେ କୋଶ୍ଚିନ୍ ଭାଇରାଲ୍ ହୋଇଛି କି। ତାପରେ ସେନୁ ଏକା ମୁଁ ଜାଣିଲି, କିନ୍ତୁ ଆମର ଜାଣିବାରେ ଆମେ ଯେତିକି ଶିକ୍ଷକ ନିୟୋଜନ କରୁଥିଲୁ ପରୀକ୍ଷା କେନ୍ଦ୍ରରେ ତାହା ବି ପାଖେ ମୋବାଇଲ ନେଇଛି। ଯଦି କିଏ ବାହାରୁ ଆଣିକରି ଯଦି ସାଙ୍ଗେ ସାଙ୍ଗେ ଯଦି ଫଟୋ ଉଠେଇକରି ଯଦି ପଠେଇଛି ବୋଲେ ସେଟା ଆମର କମ୍ପ୍ଲିଟ୍ ଇଗ୍ନୋରାନ୍ସ ମୋର ଅଜ୍ଞାତ ସାର୍। ମିଡ଼ିଆରୁ ଜାଣିଲ କୋଶ୍ଚିନ୍ ଭାଇରାଲ୍ ହେଇଛି ବୋଲିକରି ତଦନ୍ତ ଚାଲିଛି ଆଉ ପ୍ରିଲିମିନାରୀ ଆକ୍ସନ୍ ସବୁ ସସ୍ପେଣ୍ଡ ବି କରିଦିଆ ସାରିଛି।
ପାଞ୍ଚ ଜଣ ସସ୍ପେଣ୍ଡ ହେଇଛନ୍ତି, କନ୍ଧମାଳ ହାଇସ୍କୁଲର ତିନି ଜଣ, ଲିଟି ସାର୍ଙ୍କର ଦୁଇ ଜଣ, ଆଉ ସେମାନଙ୍କର ଟେଷ୍ଟ ଏଫ୍ଆଇଆର୍ ବି ବହୁତ ସରିଛି। ବର୍ତ୍ତମାନ ପୋଲିସ ତଦନ୍ତାଧୀନ ଅଛି, ତେଣୁ ତାର ଉପରେ ଆଉ ବିଶେଷ କମେଣ୍ଟ। ବିଧାୟକ ଦେବାଶିଷ ସାମନ୍ତରାୟକୁ ଘେରିଲେ ବିରୋଧୀ। ଶହୀଦଙ୍କ ସମ୍ପର୍କୀୟଙ୍କୁ ଧକ୍କା ଦେବା ଘଟଣାରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦେବାଶିଷ ସାମନ୍ତରାୟକୁ ଗିରଫ କରିବା ଦାବିରେ ଆଜି କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ଦଳ। କେବଳ କ୍ଷମା ମାଗିଲେ ଚଳିବ ନାହିଁ ବୋଲି ଦାବି କରିଛି କଂଗ୍ରେସ। ଅନ୍ୟପଟେ ବିଧାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି। ଆଉ ଏସବୁ ଭିତରେ ଆସିଛି ଶହୀଦ ଯବାନ ମନୋଜ ବେହେରାଙ୍କ ଦାଦା ଚୈତନ୍ୟ ବେହେରା ଏହି ଘଟଣାରେ ମୁହଁ ଖୋଲିଛନ୍ତି। କହିଛନ୍ତି ବିଧାୟକ ଧକ୍କା ଦେଇନଥିଲେ, ବରଂ ବସିବାକୁ କହିଥିଲେ। ଶହୀଦ ଯବାନଙ୍କ ସମ୍ପର୍କୀୟକୁ ନେତାଙ୍କ ଏଭଳି ଆଚରଣ, ଯାହାକୁ ନେଇ ରାଜ୍ୟରୁ ଦେଶ ଏବଂ ଦେଶରୁ ବିଦେଶ ଯାଏଁ ଚର୍ଚ୍ଚା ହୋଇଛି, ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। କଂଗ୍ରେସ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଥିବା ବେଳେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟକୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଦୁଇ ଦୁଇ ଥର କ୍ଷମା ପ୍ରାର୍ଥନା କଲା ପରେ ଆମେ ଯେଉଁ କୁଶପୁତ୍ତଳିକା ଦାହ କରିଛୁ, ଯାହାକି ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହୋଇଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଇଏ ଯେଉଁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବିଧାୟକ ଋଷି ସାମନ୍ତରାୟ। ଆଜି ଫରେନ୍ କଣ୍ଟ୍ରିରେ ଦେଖନ୍ତୁ, ଆମ ଓଡ଼ିଶାର ଯେଉଁ ନାଁ ଥିଲା ତାକୁ ଆଜି କଳଙ୍କିତ ଅଧ୍ୟାୟ ରୂପରେ ପରିଣତ କରିଛନ୍ତି ଋଷି ସାମନ୍ତରାୟ, ଯିଏକି ସାରା ଭାରତବର୍ଷ ଆଜି କାନ୍ଦୁଥିବା ଅବସ୍ଥାରେ 44 ଜଣ ସୈନିକ ଶହୀଦ ହେଲେ। କିଏ କାହାଠାରୁ ମାଆକୁ ହରାଇଛି, କିଏ ସ୍ତ୍ରୀକୁ ହରାଇଛି, କିଏ ଛୁଆକୁ ହରାଇଛି, ସେହି ପରିପ୍ରେକ୍ଷୀରେ ଅନ୍ତ୍ୟେଷ୍ଟିକ୍ରିୟାରେ ଋଷି ସାମନ୍ତରାୟ ଯେଉଁଭଳି ଭାବରେ ଶହୀଦର ଦାଦାକୁ ଅପବ୍ୟବହାର କଲେ, ଆଶାଳୀନ ବ୍ୟବହାର କଲେ, ତାକୁ ଟାଣି ଆଣି ତଣ୍ଟିଆ ମାଇଲେ, ଏହାଠାରୁ ଲଜ୍ଜାକର ଜିନିଷ ଆଉ ଏ ଦୁନିଆରେ କିଛି ନାହିଁ। ସାରସକଣା ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସାରସକଣା ପଞ୍ଚାୟତ ସ୍ତରରେ ଥିବା 145 ଗୋଟି SSSG ଗ୍ରୁପ ଓ ଅଙ୍ଗନବାଡ଼ି କର୍ମୀର ମାନଙ୍କୁ ନେଇ ଶିଶୁ ବିକାଶ କେନ୍ଦ୍ରର ସୁପରଭାଇଜର ସୁଶିଳା ବେହେରା ସାରସକଣା ନୋଡାଲ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। 70-80 ଜଣ ମହିଳାଙ୍କୁ ନେଇ ବଲ୍ ଖେଳ, ହୁଳହୁଳି ଓ ଲୁଡ଼ୁ ଖେଳ ହୋଇଥିଲା। SSSG ଗ୍ରୁପର 3 ଜଣ ମହିଳାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ, 3 ଜଣଙ୍କୁ ସୁଶିଳା ବେହେରା 3 ଶାଢ଼ୀ ପ୍ରଦାନ କରିଥିଲେ। ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟ ସରକାର ଅନେକ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ହେଉ କିମ୍ବା କୌଣସି ଯୋଜନା, କେବଳ ଡିଣ୍ଡିମ ପିଟି ଚାଲିଛନ୍ତି ରାଜ୍ୟ ସରକାର, ତାହା ବି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇଟା ହେଉଛି ଆମର ମିଶନ ଶକ୍ତି କାରାଭେନ୍। ଏଇ ଯେଉଁ କାରାଭେନ୍ଟା ଆସିଛି, ଯେଉଁ ଗାଡ଼ିଟା ଆସିଛି, ଏଇଟା ଆମେ ସବୁ ମାନେ ଗାଁର ଯେଉଁ SSG ମାଆମାନେ ଅଛନ୍ତି ସବୁ ଏକଜୁଟ ହୋଇଛନ୍ତି। ଏଇଠି ଆମେ ସେମାନଙ୍କୁ 3 ଖେଳ କରୁଛୁ। 3 ଖେଳ ପ୍ରଥମେ ଆମେ ଗୋଟେ କରୁଛୁ ସେମାନଙ୍କୁ ହୁଳହୁଳି ଖେଳ, ତାପରେ ଦ୍ୱିତୀୟରେ କରୁଛୁ ଆମେ ସେମାନଙ୍କୁ ବଲ୍ ଖେଳ, ତୃତୀୟରେ ଆମେ ଲୁଡ଼ୁ ଖେଳ କଲୁ। ଯେଉଁ ମାଆମାନେ ଏଇଟାରେ ପାଇଲେ ପ୍ରଥମ ହେଉଛନ୍ତି ସେମାନଙ୍କୁ ପୁରସ୍କୃତ କରୁଛନ୍ତି। ତା ସହିତ ଏଇ ମାନେ ଆମର ଏଇ ଯେଉଁ ମିଶନ ଶକ୍ତିର ତାଙ୍କର କ'ଣ କାର୍ଯ୍ୟକ୍ରମ, କେମିତି ସେମାନେ ମିଶନ ଶକ୍ତି ମାନେ କ'ଣ ସୁବିଧା ପାଉଛନ୍ତି, ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ତ SSG ମାଆମାନଙ୍କୁ ଏକଜୁଟ କରିକି ତାଙ୍କୁ ସଚେତନ କରିବା ଲାଗି ଏଇଟା ଗୋଟେ ଚାଲିଛି। ଏଇଟା ସରକାର, ଓଡ଼ିଶା ସରକାର, ରାଜରାସ୍ତାରେ କୃଷକ ସଂଗଠନ, ନୀଳାଚଳ କୃଷକ ସଂଗଠନର ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବସିଛନ୍ତି। ସରକାର ଚାଷୀମାନଙ୍କୁ ଅଣଦେଖା କଲେ ଏହାର ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖେଇବୁ ବୋଲି ମଧ୍ୟ ଧମକ ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କର କାଳିଆ ଓ କେନ୍ଦ୍ର ସରକାରଙ୍କର କିଷାନ ଯୋଜନାରେ ଭୋଟ ପାଇଁ ରାଜନୀତି ଚାଲିଥିବା ସମତାକ୍ରାନ୍ତି ଦଳର ନେତା ବ୍ରଜକିଶୋର ତ୍ରିପାଠୀ ଅଭିଯୋଗ କରିଥିବା ବେଳେ ଚାଷୀମାନେ ଏହାର ଜବାବ ଆଗାମୀ ନିର୍ବାଚନରେ ଦେବେ ବୋଲି କହିଛନ୍ତି ସମସ୍ତ ଚାଷୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀଙ୍କ ପାଇଁ ଯୋଜନା ଘୋଷଣା କରୁଛନ୍ତି ତାକୁ ବାସ୍ତବ ଚାଷୀର ପାଖେ ପହଞ୍ଚୁ ନାହିଁ, ଏବଂ ମୁଖ୍ୟମନ୍ତ୍ରୀ ବାସ୍ତବ ସମସ୍ୟା ଯେଉଁ ଚାଷୀଙ୍କର ରହିଛି ତା ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କଲେ ନାହିଁ, ଯାହାଫଳରେ ଚାଷୀ ଯେଉଁ ପ୍ରକାର ନିର୍ଯାତିତ ହେଉଥିବା କଥା ହେଉଛି, ଏବଂ ବାସ୍ତବିକ କ୍ଷେତ୍ରରେ ଆମ ଜିଲ୍ଲାରେ ଯେଉଁ ସବୁ ସମସ୍ୟା ରହିଛି ତା ପ୍ରତି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି କଲେ ନାହିଁ। ଚାଷୀଙ୍କୁ ଭୁବନେଶ୍ୱର ମନା କରିଦିଆଗଲା, ଚାଷୀ ଯଦି ଭୁବନେଶ୍ୱର ମାନେ ଯାଇପାରିବେ ନାହିଁ ତାହେଲେ ମନ୍ତ୍ରୀ କାହିଁ ଗାଁକୁ ଆସିବେ, MLA କାହିଁ ଗାଁକୁ ଆସିବେ। ଆମେ ଯେଉଁ ମୁଖ୍ୟ ପ୍ରସଙ୍ଗ ରଖିଛୁ, ଧାନ କ୍ୱିଣ୍ଟାଲକୁ 5,000, କୃଷକକୁ ପେନ୍ସନ୍ ଏବଂ ଋଣ ଛାଡ଼ ଏବଂ ଅନ୍ୟାନ୍ୟ ଯେଉଁ କୃଷକ ସମ୍ମାନ, ଏଗୁଡ଼ାକ ନ ଦେଖି କାଳିଆ ଯୋଜନା କରି ଲୋକଙ୍କୁ ଯେଉଁ ଭଣ୍ଡଉଛନ୍ତି, ଅଣ ଯୋଜନା, ସେ ଯୋଜନା ନୁହେଁ, ଅଣ ଯୋଜନା ତାହା 2.5 ପାଇଁ ଦୀର୍ଘସ୍ଥା ଯୋଜନା ନୁହେଁ, ତାକୁ ତୁରନ୍ତ ତାକୁ କାଳିଆ ଯୋଜନା ବନ୍ଦ କରି କୃଷକମାନଙ୍କର ଋଣ ଛାଡ଼ କରାଯାଉ ଏବଂ କୃଷକକୁ ପେନ୍ସନ୍ ଦିଆଯାଉ, ଧାନ କ୍ୱିଣ୍ଟାଲ 5,000 କରାଯାଉ, ନହେଲେ ଏଇ ଆନ୍ଦୋଳନ ଜାରି ରହିଛି, ସେମିତି ଜାରି ରହିବ। ଆଗାମୀ ଦିନରେ ଆମେ ଯେଭଳି ସରକାରକୁ ଜବାବ ଦେବା ପାଇଁ ନିଷ୍ପତ୍ତି ନେଇଛୁ, ଜବାବ ନିଶ୍ଚିତ ଭାବେ ଦେବୁ। ସୁବର୍ଣ୍ଣପୁର ଜିଲ୍ଲା ବନିକା ଚେରୁପାଲି ଛକରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ମାଡ଼ିଯାଇ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବିନିକା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ସୌଲପୁର ଗାଁର ଜନଗରିଆ ଓ
ଓ ଚେରପାଲି ଗାଁର ଭରା ସାଗର ବୋଲି ଜଣାପଡ଼ୁଛି। ଆଜି ପ୍ରାୟ ଭୋର ପ୍ରାୟ 3:30 ସମୟରେ ଇଣ୍ଡିଆନ ଗ୍ୟାସ୍ ବୋଝେଇ ଟ୍ରକ୍ ବିନିକାରୁ ଗୋଡ଼ଭଗା ରାସ୍ତା ଦେଇ ଯାଉଥିବା ବେଳେ ଭାରସ୍ୟ ଭରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଚେରପାଲି ଛକ ରାସ୍ତା କଡ଼ରେ ଏମାନେ ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କ ଉପରେ ଟ୍ରକ୍ ମାଡ଼ିଯାଇ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ତେବେ ଆହତମାନଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳକୁ ବିନିକା ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି କରିଛି। ସାରା ରାଜ୍ୟରେ ଜାରି ରହିଲାଣି ଅସହ୍ୟ ଖରା। ଧୁଧୁ ଖରାରେ ଘରୁ ବାହାରିବା ବି ଏବେ ମୁସ୍କିଲ ହୋଇପଡ଼ୁଛି। ସକାଳ 10:00 ଏମିତି ତାତି ଯେ ଦେହ ମଧ୍ୟ ଜଳିଗଲା ପରି ଲାଗୁଛି। ରାସ୍ତାଘାଟ ବି ଏବେ ସୁନସାନ ପଡ଼ିଲାଣି। ବସ୍ କାର୍ କରୁଥିବା ବେଳେ କାମ୍ ହା ବାଇକ୍ ଦେଖିବାକୁ ମିଳୁଛି। ଚାଲି ଚାଲି ଯିବା ତ ପଥଚାରୀଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେବେ ଭୁବନେଶ୍ୱରରେ ଆଜି ମେ ମାସର ତାତି ଅନୁଭବ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଦିନର ତାପମାତ୍ରା ପ୍ରାୟ 2.9 ଡିଗ୍ରୀ ବଢ଼ିଛି। ଗୁରୁବାର ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 36.3 ଡିଗ୍ରୀ ପହଞ୍ଚିଛି। ତାପମାତ୍ରା ଏତେ ବଢ଼ିଛି ଯେ ସାରା ଦେଶରେ ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରରେ ହିଁ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ତଥ୍ୟ କହୁଛି 2017 ଫେବୃଆରୀ 20 ରାଜଧାନୀରେ ତାପମାତ୍ରା 36 ଓ 2018 ଫେବୃଆରୀରେ 25 38 ଡିଗ୍ରୀ ରହିଥିଲା। ତେବେ ଭୁବନେଶ୍ୱର ସମେତ ମାଲକାନଗିରିରେ ତାପମାତ୍ରା ବି ବଢ଼ିଛି। ମାଲକାନଗିରିରେ 29.2 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମ ଉପକୂଳ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ଫେବୃଆରୀ ମାସରେ ଭୁବନେଶ୍ୱରରେ ଏଭଳି ତାତି ହେବା ଘଟଣା ଗତ 3 ବର୍ଷରେ ପ୍ରଥମ ଥର ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଶନିବାର ବି ସମାନ ସ୍ଥିତି ଲାଗି ରହିବ। ଭୁବନେଶ୍ୱର ସମେତ ଅଧିକାଂଶ ସହର ତାପମାତ୍ରା 35 ଡିଗ୍ରୀ ଉପରେ ରହିବ। ପୂର୍ବାହ୍ନ 11:00 ଅପରାହ୍ନ 3:00 ପର୍ଯ୍ୟନ୍ତ ପ୍ରବଳ ଖରା ଅନୁଭୂତ ହେବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମର ଫେସବୁକ୍ ପେଜ୍ www.facebook.com/headlinesodisha.tv ମଧ୍ୟ ଲଗ୍ଇନ୍ କରି ଅଧିକ ଖବର ଅପଡେଟ୍ ପାଇପାରିବେ। ରାତି 9:00 ରହିଛି ଖବର @9 ବୁଲେଟିନ୍। ରଖୁଛୁ, ନମସ୍କାର।